जय जगन्नाथ। ମୋ ମନ ଭଲ ନାହିଁ କାହିଁକିନା ମୋ ଲାଇଫ୍ରେ ମାନେ ଯେତେ ସବୁ ପ୍ରୋବ୍ଲେମ୍ ଚାଲିଛି ମାନେ ସେଇଟା ହିଁ ମୁଁ ଜଗନ୍ନାଥଙ୍କୁ ପଚାରିବାକୁ ଆଇଛି। ମାନେ ଜନ୍ମଠୁ ଆଜି ପର୍ଯ୍ୟନ୍ତ ସିଏ କେଉଁ ମାନେ ପାପର ଏଇଟା ମାନେ ଦେଉଛନ୍ତି ମୁଁ ଜାଣିନି, ଶାସ୍ତି ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଏଇ ଜନ୍ମରେ ନା ଏତେ କଷ୍ଟ ଯେ ବଞ୍ଚିବାକୁ ଇଚ୍ଛା ହେଉନି ମୋତେ। ମୁଁ ତ ମାନେ କେବେ କିଛି ମାନେ ମାଗିଲେ ବି ମୋତେ କେବେ କିଛି ମିଳିନି, ସବୁ ଛଡ଼େଇ ନେଇଛନ୍ତି ଆମଠୁ। ଜନ୍ମ କଲା ମାଆଠୁ ଧରିକି ବାପାଠୁ ଧରିକି ସମସ୍ତଙ୍କୁ ଆମଠୁ ଦୂରେଇ ଦେଇଛନ୍ତି। ଆଉ ଯେତିକି ବି ମାନେ ଲାଇଫ୍ର ମାନେ ସୁଖ ସିଏ ସବୁ ଛଡ଼େଇ ନେଇଛନ୍ତି, କିଛି ଦେଇନାହାନ୍ତି କିନ୍ତୁ ସବୁ ଛଡ଼େଇ ନେଇଛନ୍ତି, ଦେଇକି ଛଡ଼େଇ ନେଇଛନ୍ତି। ଆଉ ଏବେ ମୋ ଲାଇଫ୍ରେ ତ ଯାହା ଚାଲିଛି ମାନେ ମୋ ଲାଇଫ୍ରେ ଯେଉଁଟା ନଥାଉଛି ସେଇଟା ଅଳ୍ପ ଦିନ ପାଇଁ ମୋତେ ଆଶା ଦେଖାଉଛନ୍ତି ଭଗବାନ, ତାପରେ ମୋତେ ଛଡ଼େଇ ନେଉଛନ୍ତି, ମୋତେ ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଦେଉଛନ୍ତି। ଯାହାଠୁ କି ମୁଁ କେବେ ବି କିଛି ବି ସେମିତି କିଛି ଆଶା ରଖିନଥାଉଛି, ତ ସେଇ ଜାଗାରେ ମୋତେ ମାନେ ଧୋକା ମିଳୁଛି, ମାନେ ଛଳନା ମୋ ସହିତ କରୁଛନ୍ତି ଲୋକ। ଆଉ ଫାଷ୍ଟରେ ମୋ ସହିତ ଯେଉଁ ଭଳିଆ ମାନେ ଇଏ କରିଥାଉଛନ୍ତି ମୋତେ ଲାଗୁଛି ମାନେ ମୋ ସେ ଯେକୌଣସି ବି ରିଲେସନ୍ ହଉ ମାନେ ମୋତେ ଷ୍ଟାର୍ଟିଂରେ ଲାଗୁଛି ଇଏ ପରଫେକ୍ଟ ଅଛି, ଇଏ ପରଫେକ୍ଟ, ଦେଖିଲା ବେଳକୁ ସେ 2-3 ବର୍ଷ ପରେ 4 ବର୍ଷ ପରେ ସବୁ ବିହେଭିଅର୍ ଚେଞ୍ଜ ହେବାଠୁ ଧରିକି ସବୁ ପ୍ରକାର ଇଏ ଚେଞ୍ଜ ହେଉଛି। ଆଉ ଏମିତିରେ ବହୁତ ମାନେ ଆଉ ଏ ଦୁନିଆରେ ନା ଯାହାର ମା ନାହିଁ ତାର କେହି ନାହିଁ, ସାହା ନାହିଁ, ସେଇ କଥା ଯେଉଁ ମାନେ ସେଇ କଥା ଯେଉଁ ଅଛି ଲୋକ କୁହନ୍ତି ସେଇ କଥା କିନ୍ତୁ ସତ। ଯାହାର ମା ନାହିଁ ତାର ସାହା ନାହିଁ, କି ତାର ଏ ଦୁନିଆରେ କେହି ନାହିଁ। ଆଉ ମୁଁ ମୋ ଲାଇଫ୍ରେ ଯାହା ବି ମାନେ ଡିସିସନ୍ ନିଏ ସେଇଟା ଏତେ ଇଜିଲି ଡିସିସନ୍ ନିଏନି, ବହୁତ ଭାବି ଚିନ୍ତିକି ମାନେ ଡିସିସନ୍ ନିଏ, କିନ୍ତୁ ସେଇଥିରେ ବି ମୁଁ ମାନେ ଧୋକା ହେଇଯାଏ। ଆଉ ଆଗରୁ ମୁଁ ଦେଖିବାକୁ ବି ମାନେ ମୋଟା ସୋଟା ଥିଲି, ଦେଖିବାକୁ ମାନେ ଠିକ୍ ଲାଗୁଥିଲା ମୋର ଫିଟନେସ୍, କିନ୍ତୁ ଏବେ ଟେନସନ୍ରେ ଯେମିତିଆ କଥାରେ ନାହିଁ ଲୁଣ ଖାଇ ହାଣ୍ଡି ଚିନ୍ତା ଖାଇ ଗଣ୍ଡି, ସେଇ ଟାଇପ୍ର ଠିକ୍ ମୋ ଲାଇଫ୍ରେ ସେୟା ସିଚୁଏସନ୍। ତାପରେ ମୁଁ ଯେତିକି କଷ୍ଟ ପାଉଛି ଆଉ କାହାକୁ କହିବି, ମୋ ଭାଗ୍ୟ ମାନେ ଠାକୁର ଏମିତି। ମୁଁ ତ ଏବେ ଠାକୁରଙ୍କୁ କିଛି ମାଗୁନି, ଜଗନ୍ନାଥ ରାଣ ଖାଇ ଖାଉଛି। ମୁଁ ମାନେ
ମୋ ମରଣ ହିଁ ଚାହୁଁଛି, ଆଉ କିଛି ଚାହୁଁନି। କାହିଁକିନା ଏମିତି ଲାଇଫ୍ ବଞ୍ଚିବା ବହୁତ କଷ୍ଟ, ବହୁତ ଡିଫିକଲ୍ଟ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତିକି ମାନେ ଛୋଟବେଳେ ଯେତିକି କଷ୍ଟ ଦୁଃଖ ଆମେ ପାଇଛୁ, ଆଉ ବଡ଼ ହେଲା ପରେ ସେଇଟା ରିପିଟ୍ ହେବ। ତାପରେ ସେଇଟା ତା'ର 2 ଗୁଣା ବଢ଼ିଯିବ। ମାନେ କେଉଁ ମଣିଷ ମାନେ ବଞ୍ଚିବାକୁ ପସନ୍ଦ କରିବ? କୌଣସି ମଣିଷ ନାହିଁ ଯାହାର ଏତେ ସାହସ, ଯାହାର ଏତେ ଧୈର୍ଯ୍ୟ ଯେ ସିଏ ସବୁ ପ୍ରକାର ପରିସ୍ଥିତି, ସବୁ ପ୍ରକାର ତଥାପି ଆମେ ସବୁ ପ୍ରକାର ମାନେ ପରିସ୍ଥିତି ସିଚୁଏସନ୍କୁ ନେଇକି ଆଗକୁ ମାନେ ବଢ଼ୁଥିଲୁ। କିନ୍ତୁ ଲାଇଫ୍ଟା ଏତେ ମାତ୍ରାରେ ଖରାପ ଯେ ବଞ୍ଚିବାକୁ ଆଉ ଇଚ୍ଛା ବି ହେଉନି। ଇଚ୍ଛା ତ ହେଉଛି ମାନେ ନିଜେ ସୁଇସାଇଡ଼୍ କରିଦେବାକୁ, କିନ୍ତୁ ନିଜେ ସୁଇସାଇଡ଼୍ କରିପାରୁନି। କାହିଁକିନା ମୁଁ ଏକୁଟିଆ ନାହିଁ, ମୋର ଭଉଣୀ ଅଛନ୍ତି। ମୁଁ ସିନା ମୋର ମାନେ ସିଚୁଏସନ୍କୁ ନେଇକି ସୁଇସାଇଡ଼୍ କରିବି, କିନ୍ତୁ ମୋ ଭଉଣୀ ତ ସେଇ ସିଚୁଏସନ୍ରେ ଅଛି ନା। ସବୁ ପ୍ରକାର ଟେନସନ୍, ମାଆକୁ ହରାଇବାଠୁ, ବାପାଠୁ ଦୂରେଇ ରହିବାଠୁ, ମାନେ ବାପା ଆମଠୁ ଦୂରେଇ ଯିବା, ମା ଦୂରେଇ ଯିବା, ସମସ୍ତଙ୍କୁ ମାନେ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ନାହିଁ। ଆଉ ଅନାଥ ହିସାବରେ ବଞ୍ଚିବା, ଅନାଥ ହିସାବରେ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଢ଼ିକି ଆସିଲୁ। ଆହୁରି ଯାହା ବାକି ଜୀବନ ଅଛି ସେୟା ବି ସେମିତିରେ କାଟିବାକୁ ପଡ଼ିବ ବୋଧେ। ଆଉ ବିନା ଦୋଷରେ ବହୁତ କଷ୍ଟ ପାଇଛି ମୁଁ, ବିନା ଦୋଷରେ ବହୁତ କଷ୍ଟ, ମାନେ ମାନସିକଠୁ ଧରିକି ଶାରୀରିକ ଯନ୍ତ୍ରଣା, ସବୁ ପ୍ରକାର ଯନ୍ତ୍ରଣା ମୁଁ ମୋ ଲାଇଫ୍ରେ ପାଇଛି। ଯେମିତିକି ମୋ ହାତ ଫ୍ରାକ୍ଚର୍ ମୋ ଲାଇଫ୍ରେ କେବେ ବି ଭାବିନଥିଲି। ହାତ ଫ୍ରାକ୍ଚର୍ ଗୋଟେ ମାନେ ଯେଉଁ ଇନସିଡେଣ୍ଟ କି ହେବାର ହିଁ ନଥିଲା, କିନ୍ତୁ ମୋ ଲାଇଫ୍ରେ ଘଟିଲା। ବହୁତ କଷ୍ଟ ଲାଗୁଛି। ଇଚ୍ଛା ତ ହେଉଛି ବିଷ ପିଇକି ମରିଯିବାକୁ, କିନ୍ତୁ ମୋର 2 ଭଉଣୀ, ମୁଁ ମରିଗଲେ ସମସ୍ୟାର ଯଦି ସମାଧାନ ହେଇଯାନ୍ତା ନା, ମୁଁ ମରିଯାଆନ୍ତି। ମୋତେ ମରିବାକୁ ଇଚ୍ଛା, କିନ୍ତୁ ମୁଁ ନିଜେ ଇଏ କରିପାରୁନି। ତ ସେ ଅନୁସାରେ ମୁଁ ମାନେ ଜଗନ୍ନାଥଙ୍କୁ ଆଉ 33 କୋଟି ଦେବାଦେବୀଙ୍କୁ ମୁଁ ଅନୁରୋଧ କରୁଛି, ମୋର ମାନେ ବହୁତ ଜଲ୍ଦି ଏ ଦୁନିଆରୁ ବିଦାୟ ନେବାର ଦିନ ଆସୁ। କାହିଁକିନା କଷ୍ଟ ସହିବାର ବହୁତ ଇଏ ହେଇଗଲା। ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ସାହସ ନାହିଁ। ମୁଁ ଦେଖିବାକୁ ମଣିଷ ଭଳିଆ ଦେଖାଯାଉଛି, କିନ୍ତୁ ମୋ ମନ ଭିତରେ ମୋ ଯେତିକି କଷ୍ଟ, ଯେତିକି ମାନେ ମୁଁ ଯେତିକି କଷ୍ଟ ପାଉଛି, ଗୋଟାଏ ବନ୍ଦ ଘର ଭିତରେ ସେମିତିଆ ଚାରିକାନ୍ଥ ସାକ୍ଷୀ ଅଛି ମୋର ଅସୁବିଧା। ମୁଁ କେଉଁ ପରିସ୍ଥିତିରେ ମୁଁ ମୋ ନିଜକୁ ରଖୁଛି, ଆଉ ଲୋକ ଦେଖାଣିଆରେ ମୋତେ ଅଭିନୟ କରିକି ବଞ୍ଚିବାକୁ ପଡ଼ିଛି ସତ, କିନ୍ତୁ ଖୁସିରେ ମାନେ ବଞ୍ଚିପାରୁନି। ଛୋଟବେଳୁ ଯେତିକି କଷ୍ଟ ପାଇଥିଲି, ମୋତେ ଲାଗିଥିଲା ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିର ଜଗାର ଦର୍ଶନ ପାଇନଥିଲି, ସେତେବେଳେ ମୋତେ ଲାଗୁଥିଲା ମାନେ ସେଇଠି ଗଲେ ଜଗା ହୁଏତ ଟିକେ ହେଲେ ଦୁଃଖ ଶୁଣିବ, କିନ୍ତୁ ଏଇଠି ଆସିଲା ପରେ ବହୁତ କଷ୍ଟ ପାଉଛି। ମାନେ ଯେବେଠୁ ଜଗାର ଦର୍ଶନ ପାଇଛି, ସେ କେବେ ବି ମାନେ କୌଣସି ଇଏରେ ଡାକ ସିଏ ମୋର ଶୁଣିନି, ଓଲଟା ମୋ ସହିତ ନେଗେଟିଭ୍ କରିଛି ସବୁବେଳେ। ଆଉ ଏତେ ବଡ଼ ଇନସିଡେଣ୍ଟ ମୋ ସହିତ 2024 ମସିହାରେ, ମାନେ 2025 ଲାଷ୍ଟରୁ ଧରିକି 26ରେ ମୋ ଫୋନ୍, ମୋର ବହୁତ କଷ୍ଟରେ ମୁଁ ମୋ ଫୋନ୍ କିଣିଥିଲି। ମୋର ଯେଉଁ
ସ୍କୁଲ ପଇସା ଯେଉଁଟା ସେଇ ପଇସାରେ ମୁଁ ମୋର ଫୋନ୍ କିଣିଥିଲି। ସେ ଫୋନ୍ ବି ମୋଠୁ ଦୂରେଇଗଲା, ମାନେ ସେଇ ଫୋନ୍ ବି ମୋ ପାଖରେ ଆଉ ରହିପାରିଲାନି, ଭାଙ୍ଗିଗଲା। ଆଉ ଲାଷ୍ଟରେ ମୋ ହାତ, ମାନେ ମୋ ଲାଇଫ୍ରେ ହାତ, ତାପରେ ଯାଇକି ମୁଁ ଏବେ ମୋ ହାତ ସକାଶେ କିଛି ବି କରିପାରୁନି, ବହୁତ କଷ୍ଟ ଲାଗେ। ମାନେ ଅନ୍ୟ ଉପରେ ଡିପେଣ୍ଡ କରିକି ରହିବାକୁ ପଡ଼ୁଛି। ଆଉ ସବୁ ଟେନସନ୍ ରହୁଛି ମୁଣ୍ଡ ଉପରେ, ବହୁତ କଷ୍ଟ ଲାଗୁଛି। କ'ଣ କରିବି କିଛି ବି ମାନେ ବାଟ ବି ମୋତେ ଦେଖାଯାଉନି। ଆଉ ମୋତେ ତ ଗୋଟାଏ ଲାଷ୍ଟ ମୋମେଣ୍ଟ, ମୋର କିଛି ଇଚ୍ଛା ନାହିଁ ଏବେ ମୋତେ ଆଉ କିଛି ବି ଜଗାକୁ ମାଗିବାର ନାହିଁ। ମୁଁ ଖାଲି ମୋର ମରଣ ହିଁ ଚାହିଁବି, ଆଉ କିଛି ନାହିଁ। ମୋତେ ମାନେ ଆଉ ବଞ୍ଚିବାର ଇଚ୍ଛା ନାହିଁ, କି ବଞ୍ଚିବାର ସେତିକି ସାହସ ଧୈର୍ଯ୍ୟ ଆଉ ମୋ ପାଖରେ ନାହିଁ। ବହୁତ ପରୀକ୍ଷା ନେଇସାରିଲାଣି, ଆଜି ପର୍ଯ୍ୟନ୍ତ ସେ ଦେଇଛି କ'ଣ? କିଛି ଦେଇନି, ସବୁ ଛଡ଼େଇ ନେଇଛି ମୋଠୁ। ତ ଏମିତିଆ ସିଚୁଏସନ୍ରେ ମୁଁ ବୋଲିକି ବଞ୍ଚିଛି ଏଠିକି, ମାନେ ଏତେ ଛୋଟ ବୟସରେ, ମାନେ ଯେଉଁ ବୟସରେ ହସି ଖେଳି ବଞ୍ଚିବା କଥା, ସେଇ ବୟସରେ ମୋତେ କେତେ ମାନେ ଛୋଟବେଳୁ ହିଁ ମୋତେ ଇଏ କରିବାକୁ ପଡ଼ୁଛି, ନିଜେ ଇନକମ୍ କରିକି ନିଜର ମାନେ ଚଳିବା, ସେଇ ସବୁ। ତାପରେ ଆଜି ପର୍ଯ୍ୟନ୍ତ ବି ସେଇଆ, କିନ୍ତୁ ମୋ ହାତ ଯେହେତୁ ଠିକ୍ ଥିଲା, ସେଇଥିଲାଗି ମୁଁ କରିପାରୁଥିଲି। ଏବେ ମୋର ହାତ ଠିକ୍ ନାହିଁ, ମାନେ ହାତ ଖରାପ, ତ ମୋତେ ସବୁଆଡ଼ୁ ମୋ ରାସ୍ତା ବନ୍ଦ ହେଇଯାଇଛି। ଆଗରୁ ତ ମୁଁ ଇନକମ୍ କରିପାରୁଥିଲି, ମୋତେ ଟିକେ ସାହସ ଲାଗୁଥିଲା। ଏବେ ତ ଇନକମ୍ ବି କରିପାରୁନି ନା। ମୋ ଭଳିଆ ସିଚୁଏସନ୍, ମୁଁ ତ ଭଗବାନଙ୍କୁ ଡାକୁଛି ମୋ ଭଳିଆ ସିଚୁଏସନ୍ କାହା ଲାଇଫ୍ରେ ନ ଆସୁ। ସମସ୍ତେ ମୋ ଭଳିଆ ଷ୍ଟ୍ରଙ୍ଗ୍ ନୁହନ୍ତି ଯେ ସମସ୍ତେ ସହିପାରିବେ ଏତେ କଷ୍ଟ, ଏତେ ଦୁଃଖ। ଯେଉଁ ହାତରେ ମୁଁ ମାନେ ଇନକମ୍ କରିକି ନିଜ ପାଇଁକି ନିଜେ ଚଳିପାରୁଥିଲି, ସେଇ ହାତ ବି ଲାଷ୍ଟରେ ଖରାପ ହେଲା। ଆଉ ମିଛ ଇଏରେ ମୋତେ ନିନ୍ଦା ସବୁବେଳେ, ଅପମାନ ସବୁବେଳେ ମୁଁ ପାଇଛି। ମାନେ ମୋର ଭୁଲ ନଥାଇକି ମୁଁ ଦୋଷୀ। ବହୁତ କଷ୍ଟ ଲାଗେ ଏଇସବୁ ଭାବିଲା ବେଳକୁ। କିଛି ଭୁଲ ନ କରିକି ମୋ ଦୋଷ ମୋ ଉପରେ ସବୁ ଲଦି ଦିଆଯାଇଛି। ସବୁ ପ୍ରକାର ଦଣ୍ଡ, ଭୁଲ ନ କରିକି ଦଣ୍ଡ ମୁଁ ପାଇଛି। ବହୁତ କଷ୍ଟ ଲାଗେ ଭାବିଲା ବେଳକୁ। ଆଉ ଲାଇଫ୍ରେ କ'ଣ ଅଛି ଯେ ଦୁନିଆରେ ରଖିଛି ଜଗା, ମୁଁ ସେଇ କଥା ହିଁ ଭାବୁଛି। ମୋ ଜୀବନର ସବୁ ଜିନିଷ ସିଏ ମୋଠୁ ଛଡ଼ାଇ ନେଇଛି, ମାଆଠୁ ଧରିକି, ବାପାଠୁ ଧରିକି, ସବୁ ପ୍ରକାର ରିଲେସନ୍ଠୁ ଧରିକି। ଆଉ ଯେଉଁ ହାତରେ ମୁଁ ନିଜ ପାଇଁ ନିଜର ପେଟ ପୋଷି ପାରୁଥିଲି, ସେଇ ହାତକୁ ବି ସିଏ ମୋଠୁ ମାନେ ଅସହାୟ କରିକି ରଖିଦେଲା। ବହୁତ ମାନେ ବହୁତ କଷ୍ଟ ଲାଗୁଛି ମୋତେ। ମାନେ ମୁଁ କେବେ ବି ଚାହୁଁନଥିଲି ଯେ ଭିଡ଼ିଓ ବନେଇବାକୁ, କିନ୍ତୁ ବାଧ୍ୟ ହୋଇକି ବନେଇଲି। ମୋ ମନ ମାନେ ବହୁତ କଷ୍ଟରେ, ମାନେ ସମ୍ଭାଳି ପାରୁନି ମୁଁ ଯେଉଁ କଷ୍ଟ ମୋ ଭିତରେ ହେଉଛି। ତ ସେଇଥିଲାଗି ମୁଁ ବାଧ୍ୟ ହୋଇକି ଭିଡ଼ିଓ ବନେଇଛି। କେଉଁ ଝିଅ ଲାଇଫ୍ରେ ଏମିତିଆ ସିଚୁଏସନ୍ କେବେ ବି ନ ଆସୁ। ବହୁତ କିଛି ହରାଇଛି ମୋ ଲାଇଫ୍ରେ। ମୁଁ ଯଦି ଜାଣିଥାନ୍ତି ନା, ମାନେ ମୋତେ ଏଇ ଦୁନିଆରେ ଏତେ କଷ୍ଟ ପାଇବାର ଅଛି, ତାହେଲେ ଛୋଟବେଳୁ ହିଁ ମୁଁ କ'ଣ ଗୋଟେ କରିକି ମରିଯାଇଥାନ୍ତି। କାହିଁକିନା ବଡ଼ ହେଲା ପରେ ମୋର ସିଚୁଏସନ୍ ଏତେ ଖରାପ। ଛୋଟବେଳୁ ଯେତେବେଳେ ଜେଜେବାପା ଥିଲେ, ଜେଜେବାପାର ସ୍ନେହ ମମତାରେ ବଢ଼ିକି କିଛି ଜଣା ହିଁ ପଡ଼ୁନଥିଲା। କଷ୍ଟ ଦୁଃଖର ମାନେ ହିଁ କିଛି ଜଣାପଡ଼ୁନଥିଲା। ଯେତେବେଳେ ଜେଜେବାପା ଆମଠୁ, ମାନେ ଆମକୁ ଛାଡ଼ି ଚାଲିଗଲେ, ସେବେଠୁ
ମାନେ ସିଚୁଏସନ୍ ଖରାପ ସବୁ ପ୍ରକାର ମୋ ଲାଇଫ୍ରେ ନା ମୁଁ କମ୍ପ୍ଲିଟଲି ମୋର ଏଜୁକେସନ୍ ଲାଇନ୍କୁ ଗଲେ ମୁଁ ମୋର ପାଠ ପଢ଼ି ନା କମ୍ପ୍ଲିଟ୍ କରିପାରିଛି ନା ମୋର ଯେତିକି ଛୋଟଠୁ ଧରି ବଡ଼ ସ୍ୱପ୍ନ କିଛି ପୂରଣ କରିପାରିଛି କିଛି ବି କରିପାରିନି ମୋ ଲାଇଫ୍ରେ। ଆଉ ଯାହା ମୋ ହାତ ଠିକ୍ ଥିଲା ମୋତେ ମାନେ ନିଜ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିନଥିଲା ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ନିଜେ ରୋଜଗାର କରିପାରୁଥିଲି। ତ ଏବେ ମୋ ହାତ ବି ଖରାପ ସେଇଟା ମାନେ ତାଠୁ ବଡ଼ ଦୁର୍ଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ। ସେଇସବୁ ଭାବିଲା ବେଳକୁ ବଞ୍ଚିବାକୁ ଆଉ ଇଚ୍ଛା ହେଉନି। ଏମିତିଆ ଜୀବନ ତ ଭଗବାନ କାହାକୁ ନ ଦିଅନ୍ତୁ କାହିଁକିନା ସବୁ ଝିଅ ମୋ ଭଳିଆ ଷ୍ଟ୍ରଙ୍ଗ ନୁହନ୍ତି ଯେ ସେଇମାନେ ମାନେ ଦୁଃଖ ଏତେ ସାରା ଦୁଃଖକୁ ଛାତିରେ ମାନେ ଛାପିକି ବଞ୍ଚିପାରିବେ ବହୁତ କଷ୍ଟ। ଆଉ ମୁଁ ଯେଉଁ ମାନେ କହୁଛି ଲୋକ ଭାବିବେ ଇଏ କରୁଛି ସିଏ କରୁଛି କିନ୍ତୁ ଯିଏ ବି ଯାହାର ମା ନଥିବ ନା ସିଏ ହିଁ ବୁଝିପାରିବ ତା'ର ସିଚୁଏସନ୍ କ'ଣ। ତା ଲାଇଫ୍ରେ ନା ତାକୁ ସବୁ ଅପମାନ ଭୁଲ ନଥାଇ ନିନ୍ଦା ଅପମାନଠୁ ଧରିକି ସବୁ କିଛି ସହିବାକୁ ପଡ଼େ। ସେଇଟା ନିଜ ଲୋକଠୁ ହଉ କି ବାହାର ଲୋକଠୁ ହଉ ସେଇଟା ମୋ ଲାଇଫ୍ରେ ବହୁତ ହେଉଛି। ଆଉ ରିଲେସନସିପ୍ରେ ଦେଖିବାକୁ ଗଲେ ମୁଁ ଗୋଟାଏ କଥା କହିବି ଯେଉଁମାନେ ନା ଗୋଟାଏ ଝିଅକୁ ଠିକ୍ରେ ମାନେ ଧନ ସମ୍ପତ୍ତି କଥା ଏଇଠି ପଡ଼ିନି ସେଇ ଝିଅକୁ ମାନେ ସାରା ଜୀବନ ପାଇଁ ରଖିପାରିବନି କି ତାକୁ ମାନେ ଭଲ ପାଇବା ତୁମେ ଦେଇପାରିବନି ତାକୁ ନା ଆଗରୁ ଷ୍ଟାର୍ଟିଂରୁ କେବେ ବି ତା ଲାଇଫ୍କୁ ମାନେ ଯାଆନ୍ତୁନି ତାକୁ ଲାଇଫ୍କୁ ଆଣନ୍ତୁନି। କାହିଁକିନା ମୁଁ ସବୁ ପୁଅକୁ ଦୋଷ ଦେଉନି କିନ୍ତୁ ଅଛନ୍ତି କେତେଜଣ ମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟର ଲାଇଫ୍କୁ ନଷ୍ଟ କରନ୍ତି। ନୂଆ ମାନେ ଭଲ ପାଇବାରେ ସମସ୍ତଙ୍କୁ ମାନେ ଇଏ ଲାଗେ ସମସ୍ତଙ୍କୁ ମାନେ ଭଲ ଲାଗେ କିନ୍ତୁ ଯେତେବେଳେ ରିଲେସନ୍ ମାନେ ଖରାପ ହେଇଯାଏ ମାନେ ପୁରୁଣା ହେଇଯାଏ ସେତେବେଳକୁ ସେ ଝିଅର କିଛି ଭୁଲ ନଥିଲେ ବି ତା ଉପରେ ନିନ୍ଦା ମାନେ ସବୁ କିଛି ମାନେ ଲଦି ଦିଆଯାଏ। ଆଉ ମୋର ମାନେ ମା ନାହିଁ ବୋଲି ମୁଁ କିଛି ଭୁଲ ନ କରିକି ବି ମାନେ ସବୁ ମୋତେ ସହିବାକୁ ପଡ଼ୁଛି। ସେ ଘରର ପରିସ୍ଥିତିଠୁ ଧରିକି ବାହାର ଲୋକ କି କୌଣସି ରିଲେସନସିପ୍ର ଯାହା ବି ସେ କିଛି ଭୁଲ ନଥାଇ ବି ସବୁ ନିନ୍ଦା ଅପମାନ ସହିବାକୁ ବାଧ୍ୟ ହେଉଛି। କାହିଁକିନା ଦୁନିଆରେ ନା କିଏ ନଥିଲେ ଚଳିବ କିନ୍ତୁ ଲାଇଫ୍ରେ ମା ରହିବା ନିହାତି ଦରକାର। ମା ନାହିଁ ମାନେ ଆଉ ଲାଇଫ୍ରେ କିଛି ବି ନାହିଁ କିଛିର ମାନେ କିଛି ବି ନାହିଁ ସବୁ ଥିଲେ କ'ଣ ହେବ କିଛି ବି ନଥିଲା ଭଳିଆ ସେୟା ସପୋର୍ଟ ହେଉଛି ବଡ଼ ଜିନିଷ। ଆଉ ଯେଉଁମାନେ ବି ନିଜ ଘରଟିକି ଇଏ କରିପାରିବନି ମାନେ ଗୋଟେ ଝିଅଟାକୁ ମାନେ ରଖିପାରିବନି ସେମାନେ କେବେ ବି ତା'ର ଫିଲିଙ୍ଗ ସହିତ ଖେଳନ୍ତୁନି। ସବୁ ଝିଅ ସମାନ ନୁହନ୍ତି କିଛି ଝିଅ ଆମ ଭଳିଆ ଅସହାୟ ବି ଥାଆନ୍ତି। ଆଉ ମାନେ ଲାଇଫ୍ର ସବୁ ଜିନିଷ ହରେଇଲା ପରେ ସେ ଗୋଟାଏ ମଣିଷକୁ ଚୁଜ୍ କରିକି ତା ସହିତ ମାନେ ସାରା ଜୀବନ ବାଟ ଚାଲିବାର ନିଷ୍ପତ୍ତି ନେଇକି ତା ସହିତ ଆଗକୁ ବଢ଼ିଥାନ୍ତି କିନ୍ତୁ ଲାଷ୍ଟରେ ଜଣାଯାଏ ଯେ ସେଇଟା ମାନେ ଆଉ କିଛି ଥିଲା। ଯେତେବେଳେ ପୁରୁଣା ହେଇଯାଏ ସମ୍ପର୍କ ସେତେବେଳେ ହିଁ ଜଣାପଡ଼େ ଯେ ଆମେ କାହା ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ କେତେ ନୁହଁ। କିନ୍ତୁ ମୁଁ ସ୍ୱାର୍ଥପର ଜମା ନୁହେଁ ମୋ ଲାଇଫ୍ରେ ମୁଁ କାହାର କ୍ଷତି ନ କରିକି ବି ଆଜି ପର୍ଯ୍ୟନ୍ତ ବହୁତ କିଛି ମାନେ